ନମସ୍କାର ଦର୍ଶକ ବନ୍ଧୁ, ସୀମାନ୍ତରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସାଧାରଣତଃ ଏଠାରେ ଭୂୟାଁ, କୋଲ୍ହ, ସାନ୍ତାଳ, ଘୁମୁଜ ଆଦି ଜନଜାତିର ଲୋକ ବାସ କରନ୍ତି। ତେବେ ବିଗତ କିଛି ବର୍ଷ ହେଲା ଜଡ଼ାବଡ଼ବିଲ ଅଞ୍ଚଳରେ ଆଦିବାସୀଙ୍କ ଜୀବନଧାରା ଅନେକ ବଦଳି ଯାଇଥିବା ପରିଲକ୍ଷିତ ହେଉଛି। ଖଣି ଅଞ୍ଚଳରେ ବଦଳି ଯାଉଛି ଜନଜାତିଙ୍କ ଜୀବନଧାରା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ଜଡ଼ାବଡ଼ବିଲ ଅଞ୍ଚଳ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳରେ ସାଧାରଣତଃ ଭୂୟାଁ, ସାନ୍ତାଳ, ଘୁମୁଜ, ହୋ ସମ୍ପ୍ରଦାୟର ଜନଜାତି ବାସ କରନ୍ତି। ଜନଜାତିମାନେ କେଉଁ ଆଦିମ କାଳରୁ ପ୍ରକୃତି ସହିତ ନିବିଡ଼ ଭାବେ ଜଡ଼ିତ। ପ୍ରକୃତିର ବିଭିନ୍ନ ରୂପ ତଥା ବୃକ୍ଷ, ପାହାଡ଼, ନଦୀ ଆଦିକୁ ସେମାନେ ପୂଜା କରନ୍ତି। ବର୍ଷ ବର୍ଷ ଧରି ସେମାନେ ପ୍ରକୃତି ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରି ଆସୁଛନ୍ତି। ଅନୁର୍ବର ଟାଙ୍ଗରା ଭୂଇଁରେ ମକା, ବିରି, ଧାନ, ମୁଗ ଆଦି ଚାଷ କରନ୍ତି। ଏଥିସହିତ ଜଙ୍ଗଲରୁ ଗିଲ୍ରି ଫୁଲ, ମହୁଲ, କେନ୍ଦୁ, ହରିଡ଼ା, ବାଆଡ଼ା, ଅଁଳା, ଶୁଖିଲା କାଠ ସଂଗ୍ରହ କରି କିଛି ଅର୍ଥ ରୋଜଗାର କରନ୍ତି। ସେମାନେ ବିଭିନ୍ନ ପର୍ବପର୍ବାଣି ମଧ୍ୟ ପାରମ୍ପରିକ ରୀତିରେ ପାଳନ କରନ୍ତି। ତେବେ ବିଗତ କିଛି ବର୍ଷ ହେଲା ଜଡ଼ାବଡ଼ବିଲ ଅଞ୍ଚଳରେ ବାସ କରୁଥିବା ଜନଜାତିଙ୍କର ଜୀବନଧାରା ବଦଳି ଯାଉଥିବା ପରିଲକ୍ଷିତ ହେଉଛି। ତେବେ ଖଣି ଓ ଶିଳ୍ପ ପ୍ରଭାବରେ ପ୍ରକୃତିର ଦ୍ରୁତ ପରିବର୍ତ୍ତନ ହିଁ ଏହାର ମୁଖ୍ୟ କାରଣ ବୋଲି କୁହାଯାଇପାରେ। ଦ୍ରୁତ ଗତିରେ ଖଣିଜ ଉତ୍ତୋଳନ ଓ କଳକାରଖାନା ପ୍ରତିଷ୍ଠା ଫଳରେ ଜଙ୍ଗଲ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଫଳରେ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟ ଆଉ ମିଳୁନାହିଁ। ଏଥିସହିତ ଖଣି ଓ ଶିଳ୍ପ ନିମନ୍ତେ ସରଳ ଆଦିବାସୀଙ୍କ ଜମିକୁ ମଧ୍ୟ ହଡ଼ପ କରାଯାଉଥିବା ଅଭିଯୋଗ ହୁଏ। ତେଣୁ ଜଙ୍ଗଲ, ଜମି, ଖଣି, ପାଣି ସବୁକିଛି ହରାଇଲା ପରେ ଯୋଡ଼ା ଖଣି ଅଞ୍ଚଳର ଆଦିବାସୀ ବିଭିନ୍ନ ସ୍ଥାନରେ ଦିନ ମଜୁରି କରି ଜୀବିକା ନିର୍ବାହ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଯୋଡ଼ା ଖଣି ଅଞ୍ଚଳରେ ଆଉ ଜନଜାତିଙ୍କ ଦ୍ୱାରା ଶାଳ ମଞ୍ଜି, ମହୁଲ ଫୁଲ ଆଦି ସଂଗ୍ରହ କରୁଥିବାର ଦୃଶ୍ୟ ବିରଳ। ସେହିପରି ମହୁଲ ଗଛର ମଞ୍ଜିରୁ ଟୁଲ ତେଲ ପ୍ରସ୍ତୁତ, କୁସୁମ ମଞ୍ଜିରୁ କୁସୁମ ତେଲ ପ୍ରସ୍ତୁତ ପରମ୍ପରା ମଧ୍ୟ ଲୋପ ପାଇବାକୁ ବସିଲାଣି। ସେହିପରି ଯୋଡ଼ା ଖଣି ଅଞ୍ଚଳରେ ବାସ କରୁଥିବା ଜନଜାତି ସମ୍ପ୍ରଦାୟର ଲୋକେ ଜଙ୍ଗଲରେ ମିଳୁଥିବା ବିଭିନ୍ନ ଫୁଲ ଓ ପତ୍ରକୁ ସେମାନେ ସାଇତି ରଖୁଥିଲେ ଏବଂ ଏହାକୁ ଖାଦ୍ୟ ରୂପେ ବ୍ୟବହାର କରୁଥିଲେ। ତେବେ ଜନଜାତିଙ୍କର ସେହି ପରମ୍ପରା ମଧ୍ୟ ଲୋପ ପାଇବାକୁ ବସିଲାଣି। ଦର୍ଶକ ବନ୍ଧୁ, ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।